ଏ ଅମଳାଟା ଆଗ ନିଜେ ମୁଖ୍ୟମନ୍ତ୍ରୀ ନିଅନ୍ତୁ। ତାଙ୍କ ଚେହେରା ଦେଖି ମୋତେ ଆଜି ଭାରି ଦୁଃଖ ଲାଗିଲା, ବହୁତ ଝଡ଼ି ଯାଇଛନ୍ତି ସେ। ଆଗ ସେ ନିଜେ ନିଜେ ନିଅନ୍ତୁ। ସ୍ଥିତି ମହିଳା, ଆମ ଓଡ଼ିଶାର ମହିଳା ସ୍ଥିତି, ପିଲାଙ୍କ ସ୍ଥିତି ଖୁବ୍ ଭଲ। ଯେଉଁମାନେ ବଡ଼ ବଡ଼ ହେଇଗଲେଣି, ସେଇମାନଙ୍କର ଅମ୍ଳାନ କମି ଯାଉଛି। ତେଣୁକରି ମୋ ନିଜ ମତ ହେଉଛି, ହଁ, ଆଦିବାସୀ ମାନେ ହେବେନି। ଯେଉଁ ଅଞ୍ଚଳରେ ରକ୍ତ କମିଯାଇଛି, ସେଥିପାଇଁ ଅମ୍ଳାନ ଦରକାର, ସେଠି ଦେବା ଦରକାର। କିନ୍ତୁ ଏ ସହର ଫହର ଏ ପାଖାପାଖି ଆମ ଅଞ୍ଚଳ ଦରକାରନି। ଆମ ପିଲା ଷ୍ଟ୍ରଙ୍ଗ। ଗୋଟେ ମହତାବ ଜୟନ୍ତୀରେ ପାଇକ ସମ୍ମିଳନୀ କରିଥିଲୁ, ପ୍ରାୟ ଆସିଥିଲେ 3-4 ହଜାର ପାଇକ। ଯେଉଁ ପିଲାକୁ ଦେଖିବ ଷ୍ଟ୍ରଙ୍ଗ ଏକଦମ। ଖାଲି ତାଙ୍କୁ ନିଯୁକ୍ତି ଦରକାର ଏବଂ ଯେଉଁମାନେ ବୁଢ଼ା ପାଇକ, ତାଙ୍କୁ ପେନସନ୍ ଦରକାର। ଏ ସରକାର ପାଇକମାନଙ୍କୁ ଘୃଣା କରୁଛି, ପାଇକମାନଙ୍କ ପାଇଁ କିଛି କରିନି। ପାଇକମାନେ ତିନି ପ୍ରକାର କାମ କରନ୍ତି। ଗୋଟେ ହେଉଛି ଗାଁର ମର୍ଯ୍ୟାଦା ରଖନ୍ତି, ମା ଭଉଣୀଙ୍କ ମର୍ଯ୍ୟାଦା। ଦ୍ୱିତୀୟ ରହୁଛି ତିରଙ୍ଗ ପତାକା ମର୍ଯ୍ୟାଦା ରଖନ୍ତି। ତୃତୀୟ ହେଉଛି ଖାଦ୍ୟ, ଡାଲି, ଚାଉଳ, ମସଲା, ତେଲ, ପନିପରିବା, ମାଛ, ମାଂସ ଯଦି କିଏ ଯୋଗାଏ, ଚାଷୀ ଯୋଗାଏ। ଏ ଯେଉଁ ଅନ୍ୟାୟ କରାଯାଉଛି ପାଇକମାନଙ୍କ ପ୍ରତି, ୟାର ଜବାବ ଦିନେ ନା ଦିନେ ସରକାର ଜାଣିବେ।